জগন্নাথ ইউটাই ফামিলি আপোনাক স্বাগত ভিডিঅ' আৰম্ভ কৰিব পূৰ্ব আপোনালোক ৰিকুৱেষ্ট কৰি চেনেল যদি দেখু থাকে ভিডিঅ' যদি আপোনাক ভাল লাগি থাকে ত' ভিডিঅ'টো লাইক কৰিব সৈতে চেনেলটো সবসক্ৰাইব কৰোঁ পাখেৰে আছো বা বেল আইকন দাবাই নোটিফিকেচন অন ৰখি থাকোঁ যেতিয়া ভিডিঅ' অপলোড কৰি নোটিফিকেচন আপোনাক মিজিবলৈ চেষ্টা কৰোঁ ভিডিঅ'টো প্ৰথম শেষ পৰ্যন্ত দেখিব কেৱল ভিডিঅ'টো স্কিপ কৰি দেখিব নাই যদি দেখুবে হয়তোটা টিপছ আপোনাৰ ମିସ୍ କରିଯାଇ ପାରନ୍ତି ତା ସହିତ ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମେଷ ରାଶି ମେଷ ରାଶିରେ ଆଜି ବାରମ୍ବାର ସାକ୍ଷାତ କରି ଶତ୍ରୁକୁ ବସ କରିପାରନ୍ତି ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି ବ୍ୟବସାୟ ପାଇଁ ଉଦ୍ୟମ ଚଳାଇବେ ସୁସ୍ଥ ହୋଇ ରହିବେ ମାଲି ମକଦ୍ଦମାରେ ବିଜୟ ଲାଭ ଆଜି କରିପାରନ୍ତି ଧନ ଲାଭ ହେବାର ମଧ୍ୟ ସୂଚନା ଆଜି ମିଳୁଛି ରୁଚିକର ଭଜନ ମିଳିପାରେ ସୁଖାଦ୍ୟ ନିଶ୍ଚିତ ମିଳିବ ପ୍ରତିକାର ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ ବୃଷ ରାଶି ଅଧିକ ବ୍ୟୟର ସମ୍ମୁଖୀନ ହେବେ କର୍ମ ଚଞ୍ଚଳ ମଧ୍ୟ ରହିବେ ନିରଳରେ ସମୟ ବିତାଇବାକୁ ଇଚ୍ଛା କରିପାରନ୍ତି ମଧୁର ସମ୍ବୋଧନ କରି ଶତ୍ରୁକୁ ବସ କରିପାରନ୍ତି ଜ୍ଞାନର ଭଣ୍ଡାର ମଧ୍ୟ ହୋଇପାରନ୍ତି ଦୁଃସାହସ କାର୍ଯ୍ୟ ଆଜି କିଛି କରିପାରନ୍ତି ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ ମିଥୁନୁ ରାଶି ପରକୁ ଆପଣାର୍ କରିବାରେ ସକ୍ଷମ ହେବେ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ ଯଶଶ୍ରୀ ମଧ୍ୟ ହେବେ ଲୋକପ୍ରିୟତା ଅର୍ଜନ କରିପାରନ୍ତି କର୍ମ ଚଞ୍ଚଳ ରହିବେ ସରକାରୀ ସ୍ତରରୁ ସମ୍ମାନିତ ହେବା ଆଶା କରାଯାଏ ଆୟ ଆଶାନୁରୂପେ ହେବ ଏବଂ ବିଭିନ୍ନ ସ୍ତରରୁ ଧନ ମିଳିପାରେ ପ୍ରତିକାର କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ କର୍କଟ ରାଶି ଶ୍ରମ ସାର୍ଥକ ହେବ କୂଳ ପ୍ରଦୀପ ହେବେ ମନ ପ୍ରସନ୍ନ ରହିବ ସୁସ୍ଥ ନିରାମୟ ଜୀବନଯାପନ କରିବେ ଦୟାଳୁ ସ୍ୱଭାବରେ ହେବେ ବ୍ୟବସାୟ ଲାଭଜନକ ହେବ ଯଶ୍ରୀ ମଧ୍ୟ ହେବେ ପାରିବାରିକ ସ୍ନେହ ଅତୁଟ ରହିବ ଏବଂ ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ ପ୍ରତିକାର ଆଜି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ ସିଂହ ରାଶି ସେବକ ମନୋଭାବର ହୋଇପାରନ୍ତି ଭାଗ୍ୟଶାଳୀ ହେବେ ଭୋଗ ବିଳାସ ଆଜି କିଛି କରିପାରନ୍ତି ସୁଖ ସମୃଦ୍ଧିପୂର୍ଣ୍ଣ ସମୟ ବିତାଇ ପାରନ୍ତି ବିଦ୍ୱାନ ସାସୀ ସମ୍ପତ୍ତିବାନ ମଧ୍ୟ ହେବେ ଉଦ୍ୟୋଗୀ ମଧ୍ୟ ହେବେ ଦାମ୍ପତ୍ୟ ସୁଖ ନିଶ୍ଚିତ ମିଳିବ ପ୍ରତିକାର ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ କନ୍ୟାରାଶି ପରିଶ୍ରମର ମୂଲ୍ୟ ନିଶ୍ଚିତ ମିଳିବ ସ୍ୱାଭିମାନୀ ହୋଇପାରନ୍ତି ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ ସହଯୋଗୀ ବ୍ୟବସାୟ ଲାଭଜନକ ହେବ ଶତ୍ରୁ ନାଶ କରି ଧନ ଭୋଗ କରିବେ ଭାସ୍କର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି ସତର୍କତାର ଦିନଟିଏ ତେଣୁ ଆଜି ସତର୍କ ହୋଇ ଗାଡ଼ି ଯାନବାହାନ ପ୍ରତି ଟିକେ ଧ୍ୟାନ ହୋଇ ଚଲାନ୍ତୁ ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଦେବ ଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ ତୁଳାରାଶି ପ୍ରୀତିଲାଭ କରିବେ ବ୍ୟବସାୟରୁ ପ୍ରଚୁର ଲାଭ ନିଶ୍ଚିତ ମିଳିବ ବନ୍ଧୁ ସହାୟତା ପାଇ ଅସାଧ୍ୟ ସାଧନ କରିବାରେ ସକ୍ଷମ ହେବେ ସମାଜସେବୀ ପ୍ରତି ମନ ବଳାଇବେ ଶାନ୍ତ ଧୈର୍ଯ୍ୟବାନ ହୋଇପାରନ୍ତି ପତ୍ନୀଙ୍କ ଇଙ୍ଗିତରେ ଆଜି ଚଳିପାରନ୍ତି ପ୍ରତିକାର ହିସାବରେ ଆଜି ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ ବିଛା ରାଶି ଶତ୍ରୁ ଉପସ୍ଥିତି ଯୋଗୁଁ କର୍ମ ଚଞ୍ଚଳ ରହିବେ ରଣକୌଶଳ ପ୍ରସ୍ତୁତ କରି ଶତ୍ରୁକୁ ପରାଜିତ କରିବେ ମାନସିକ ଶାନ୍ତି ଫେରି ପାଇବେ ବଳିଷ୍ଠ ଓ ଶତ୍ରୁ ହନ୍ତା ହୋଇପାରନ୍ତି ଚାକିରୀ କ୍ଷେତ୍ରରେ ଚମତ୍କାରିତା ଲାଭ ପ୍ରାପ୍ତ ହେବ ଏବଂ ପାରିବାରିକ ସୁଖ ନିଶ୍ଚିତ ମିଳିବ ପ୍ରତିକାର ଆଜି ଅସହାୟ କୌଣସି ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ମା' ମଙ୍ଗଳା ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଧନୁ ରାଶି ପ୍ରତ୍ୟେକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ସଫଳ ହେବେ ଆକସ୍ମିକ ଭାବେ ଧନଲାଭ ହେବାର ସୂଚନା ମିଳୁଛି ତନ୍ତ୍ର ମନ୍ତ୍ର ଗୁପ୍ତ ବିଦ୍ୟା ପ୍ରତି ରୁଚି ରହିବ ଆର୍ଥିକ ସ୍ରୋତ ବିଭିନ୍ନ ଦିଗରୁ ଆସିବ ପତ୍ନୀ ସୁଶୀଳା ଓ ଆଜ୍ଞାକାରିଣୀ ମଧ୍ୟ ହେବେ ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ

ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ କୁମ୍ଭ ରାଶି ଉଚ୍ଚ ସମ୍ମାନର ଅଧିକାରୀ ହେବେ ମନ ପ୍ରସନ୍ନ ରହିବ ଆସ୍ତିକ ମଧ୍ୟ ହେବେ ମିଷ୍ଟଭାଷୀ ମଧ୍ୟ ହେବେ ପ୍ରେମୀ ଓ ସାହସୀ ମଧ୍ୟ ହେବେ ଗୁଣବାନ ଓ ଚତୁର ମଧ୍ୟ ହେବାର ଦେଖାଯାଉଛି ଜ୍ଞାନ ଗରିମା ଯୁକ୍ତ ହେବେ ଧାର୍ମିକ ବନ୍ଧୁପ୍ରେମୀ ବିଦ୍ୱାନ ହୋଇପାରନ୍ତି ପ୍ରତିକାର ଆଜି କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଶନି ମନ୍ଦିର ଦର୍ଶନ କରିବା ସହିତ ଦେବ ଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବହୁତ ଭଲରେ କଟିବ ମୀନରାଶି ଆଶାବାଦୀ ହେବେ ଭାଗ୍ୟଶାଳୀ ହୋଇପାରନ୍ତି ମଧୁରଭାଷୀ ଓ ସହନଶୀଳ ମଧ୍ୟ ହେବେ ବିଦ୍ୟାପ୍ରେମୀ ହୋଇପାରନ୍ତି ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ବିଭିନ୍ନ ଦିଗରୁ ଧନଲାଭ ହେବାର ମଧ୍ୟ ସୂଚନା ଦେଖାଯାଉଛି ବ୍ୟବସାୟରୁ ଅଧିକ ଧନଲାଭ ମଧ୍ୟ କରିବେ ପ୍ରତିକାର ବାପା ମାଆଙ୍କର ପାଦ ଛୁଇଁ ଦିନ ଆଜି ଆରମ୍ଭ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବହୁତ ଭଲରେ କଟିବ ଦିନେ ମଧ୍ୟ ଅତ୍ୟନ୍ତ